ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ନିର୍ଭୟା ଗଣଧର୍ଷଣ ହତ୍ୟା ମାମଲା, ଫାଶୀ ଟାଳିବା ପାଇଁ ଦଣ୍ଡିତଙ୍କ ପୁଣି ଏକ ଚାଲ। ପ୍ରାଣଦଣ୍ଡ ଉପରେ ସ୍ଥଗିତାଦେଶ ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଦ୍ୱାରସ୍ଥ ହେଲେ ପବନ, ବିନୟ ଓ ମୁକେଶ। ମୁକେଶର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ, ସମସ୍ତ ବିକଳ୍ପ ଶେଷ ହୋଇଛି ଓ ଫାଶୀରୁ ନିସ୍ତାର ନାହିଁ ବୋଲି ମତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। March 20 ଭୋର 5:30 ଚାରିଜଣ ଯାକ ଦୋଷୀ ଝୁଲିବେ ଫାଶୀ ଖୁଣ୍ଟରେ। ତିହାର ଜେଲରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି, ମଙ୍ଗଳବାର ଦିନ ପହଞ୍ଚିବ ଜହ୍ଲାଦ। ୟେସ୍ ବ୍ୟାଙ୍କ ସଙ୍କଟ, ଜମାକାରୀମାନଙ୍କ ଅର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଶ୍ୱାସନା ଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। March 18 ସନ୍ଧ୍ୟା 6 ପରେ ଉଠାଯାଇପାରିବ ଅର୍ଥ, ଜମାକାରୀମାନେ ବିବ୍ରତ ନ ହେବାକୁ ପରାମର୍ଶ। ବ୍ୟାପୁଛି କରୋନା, 157 ଦେଶରେ ସଂକ୍ରମିତ ହେଲାଣି ପ୍ରାଣଘାତୀ ଭୂତାଣୁ। ଭାରତରେ 115 ଜଣ କରୋନା ସଂକ୍ରମିତ ଚିହ୍ନଟ। ଦିଲ୍ଲୀରେ 50 ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। ଚୀନରେ 14 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସାରା ବିଶ୍ୱରେ 6,525 ଜଣଙ୍କ ମୃତ୍ୟୁ। ୟେସ୍ ବ୍ୟାଙ୍କ ସଙ୍କଟ, ଋଣ ସମ୍ପର୍କରେ ଜେରା ପାଇଁ ଅନିଲ ଅମ୍ବାନୀଙ୍କୁ ତଲବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଡ଼ ବଡ଼ ଋଣୀଙ୍କ ନାମ ଘୋଷଣା ପାଇଁ ଦାବି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟ, ହେଲା ନାହିଁ ଫ୍ଲୋର ଟେଷ୍ଟ। 26 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ମଙ୍ଗଳବାର ଦିନ ବିଧାନସଭାରେ ଶକ୍ତି ପରୀକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ କମଳନାଥଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ଇଟାଲୀରୁ ଆସିଥିବା 33 ଯୁବକ କରୋନାରେ ଆକ୍ରାନ୍ତ, ଇଟାଲୀରେ କରୁଥିଲେ ଗବେଷଣା, ସୂଚନା ଦେଲେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗ୍ଚି। ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରାଯିବ ଚିହ୍ନଟ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଚମ୍ପଟ ମାରିବା ପରେ ହଇଚଇ। କେରଳରୁ ଆସିଥିବା ସନ୍ଦିଗ୍ଧ ଆକ୍ରାନ୍ତ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ବାଲିଗୁଡ଼ା ଡାକ୍ତରଖାନା। ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ ଖୋଜୁଛି ପୋଲିସ। କରୋନା ସଂକ୍ରମଣ ଆଶଙ୍କାରେ ବ୍ୟାପକ ପ୍ରତିଷେଧମୂଳକ ବ୍ୟବସ୍ଥା, ବନ୍ଦ ହେଲା ସବୁ ସପିଂ ମଲ୍। ବ୍ରହ୍ମପୁରରେ ସବୁ ବଡ଼ ବଡ଼ ଦୋକାନ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସ୍କୁଲ କଲେଜ ବନ୍ଦ, ଆସିବେନି ଶିକ୍ଷକ ଶିକ୍ଷୟିତ୍ରୀ। ସବୁ ବଡ଼ ବଡ଼ ମନ୍ଦିରରେ କଟକଣା, ପଙ୍କ୍ତି ଭୋଜନ ନିଷିଦ୍ଧ, ମୁଣ୍ଡନ ବନ୍ଦ। ମୋହନାରେ ରାଇସିଂ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକକୁ ପିଟିଲା ପିକଅପ୍ ଭ୍ୟାନ୍, 3 ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ। ନବରଙ୍ଗପୁରର ଡାବୁଗାଁ ବ୍ଲକ ଚିକିଲିରେ 21 ଭୋଜି ଖାଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ, 13 ଜଣ ଗୁରୁତର, ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ମଣ୍ଡିରୁ ଧାନ ଉଠା ନଯିବାରୁ ବୌଦ୍ଧ ଜିଲ୍ଲାରେ ତାତିଲେ ଚାଷୀ। ବାଉଁଶୁଣୀରେ 57 ଜାତୀୟ ରାଜପଥ ଅବରୋଧ, ଯାନବାହନ ଚଳାଚଳ ବନ୍ଦ। ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ କ୍ଷେତ୍ରରେ ପ୍ରକାଶ ପାଇଛି ତତ୍ପରତା। ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ପୁଣି ପୁରୀ ପରିଭ୍ରମଣରେ ନ ଆସିବା ପାଇଁ ଓ ସମ୍ପ୍ରତି ସହରରେ ଅବସ୍ଥାନ କରୁଥିବା ପର୍ଯ୍ୟଟକମାନଙ୍କୁ ନିଜ ନିଜ ସ୍ଥାନକୁ ଫେରିଯିବା ପାଇଁ ପରାମର୍ଶ ଦିଆଯାଇଛି। ସହରର ବିଭିନ୍ନ ସ୍ଥାନରେ ରହୁଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ଯାଞ୍ଚ କରାଯାଉଛି। ସୋମବାର ଦିନ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନା, ହୋଟେଲ ଆସୋସିଏସନ ଅଫ୍ ପୁରୀର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ଅନ୍ୟତମ କର୍ମକର୍ତ୍ତା ରାଜକିଶୋର ପାତ୍ର, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପରିବାର କଲ୍ୟାଣ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ସିଟି ଡିଏସ୍ପି ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସମ୍ପ୍ରତି ହୋଟେଲ ମାନଙ୍କରେ ଅବସ୍ଥାନ କରୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ତୁରନ୍ତ ନିଜ ସ୍ଥାନକୁ ଫେରିଯିବା ପାଇଁ ପରାମର୍ଶ ଦେବାକୁ ହୋଟେଲ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହୋଟେଲ ମାଲିକମାନେ ନିଜ ତତ୍ତ୍ୱାବଧାନରେ ପର୍ଯ୍ୟଟକମାନଙ୍କ ହାତ ଧୁଆଇବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା। ଯେଉଁମାନଙ୍କର ହୋଟେଲ ବୁକିଂ ରହିଛି ତାହା ବାତିଲ କରିଦେଇ 15 ପରେ ଆସିବା ପାଇଁ ପରାମର୍ଶ ଦେବାକୁ ପ୍ରଶାସନ ପକ୍ଷରୁ ହୋଟେଲ ମାଲିକମାନଙ୍କୁ କୁହାଯାଇଥିଲା। ଆବଶ୍ୟକ ସ୍ଥଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ହୋଟେଲ କର୍ତ୍ତୃପକ୍ଷମାନଙ୍କୁ କୁହାଯାଇଥିଲା। ସମୁଦ୍ର କୂଳରେ 2 ଡାକ୍ତରୀ ଟିମ୍ ରହିବେ ଓ ସନ୍ଦେହ ହେଲେ ସମ୍ପୃକ୍ତ ପର୍ଯ୍ୟଟକମାନଙ୍କୁ ସେମାନେ ପରୀକ୍ଷା କରିବେ। ଇତିମଧ୍ୟରେ 44 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ପରୀକ୍ଷା କରାଯାଇଛି। ଏକ ବସ୍ରେ ଆଜି ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପୋଲିସ ପିପିଲି ଠାରୁ ଫେରାଇ ଦେଇଥିବା ଜଣାପଡ଼ିଛି। ପରିପ୍ରେକ୍ଷୀରେ ଆମେ ହୋଟେଲ ଆସୋସିଏସନର ସବୁ ପ୍ରତିନିଧିମାନଙ୍କୁ ଏବଂ ହୋଟେଲ ମାଲିକମାନଙ୍କୁ ଡାକିଥିବା ବୈଠକ କରିଥିଲୁ।
ସେଥିରେ ଆମ ସହିତ ଏଡିଏମ୍ ଓ ଫ୍ୟାମିଲି ହେଲ୍ଥ ସିଟି ଡିଏସ୍ପି ହୋଟେଲ ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟେରୀ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ପୁରୀ ଓଡ଼ିଶାରେ ଯେହେତୁ ଗୋଟେ କେସ୍ ଡିଟେକ୍ଟ ହେଲାଣି ଭୁବନେଶ୍ୱରରେ, ଯେଉଁଟାକି ଆମକୁ ବହୁତ ପାଖ, ତେଣୁ ସେ ଦୃଷ୍ଟିରୁ ଜିଲ୍ଲାପାଳ ମଧ୍ୟ ଆଜି ସକାଳୁ ସତର୍କ କରିଦେଇଛନ୍ତି ଯେ ଆମେ ପୁରୀକୁ ବେଶୀ ମାତ୍ରାରେ ପର୍ଯ୍ୟଟକଙ୍କୁ ଆଲାଓ କରୁନାହୁଁ ଏବଂ ପିପିଲି ଗେଟ୍ ପାଖରେ ଗାଡ଼ି ଚେକ୍ ହେଇକି ଯେଉଁମାନଙ୍କର ବସ୍ରେ ଆସୁଛନ୍ତି ବା ଯାହା ହେଉଛି କିଛି ଥଣ୍ଡା କାଶ ଅଛି ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଛି। ତେଣୁ ବିଚ୍ରେ ମଧ୍ୟ ଏକତ୍ରିତ ନ ହେବା ପାଇଁ ସେ ଉପରେ ପୋଲିସ ପକ୍ଷରୁ ଆୱାରନେସ୍ ଚାଲିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚାଲିଛି, ହେଲ୍ଥ ଡିପାର୍ଟମେଣ୍ଟ ସବୁଆଡ଼େ ବୁଲିକି ମଧ୍ୟ ଆୱାର କରୁଛି। କିନ୍ତୁ ଯଦି ଗୋଟିଏ କେସ୍ ହେଲା ବି ଆମେ ସମସ୍ତେ ଯେହେତୁ ଅସୁବିଧାରେ ପଡ଼ିବେ, ପ୍ରଥମେ ଆମର ଜୀବନ ତା'ପରେ ଜୀବିକା ଉପରେ ମଧ୍ୟ ହୋଟେଲ ବନ୍ଧୁମାନେ ରାଜି। ତେଣୁ ହୋଟେଲରେ ଯେତେ ପ୍ରକାରର ପ୍ରିକସନ୍ ନିଆଯିବା କଥା, ଯେହେତୁ ଦେଶୀୟ ପୋଲିସ କିଛି ଆସିକି ରହିଛନ୍ତି, ସେମାନେ ଯେମିତି ନିରାପଦରେ ଫେରିଯିବେ ଏବଂ ଆମକୁ ଯେମିତି ଆମେ ନିରାପଦରେ ରହିପାରିବୁ ସେଇ ଉପରେ ମଧ୍ୟ ସେମାନେ ରାଜି ଏବଂ ସେମାନଙ୍କୁ ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଫରେନ୍ ଟୁରିଷ୍ଟ ଯେହେତୁ 8-10 କଣ୍ଟ୍ରିର ଭିସା ଅଲରେଡି ବନ୍ଦ ହେଲାଣି, ସେମାନେ ତାକୁ ଆସୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ହିଷ୍ଟ୍ରି ସହ ସାଙ୍ଗେ ସାଙ୍ଗେ ଜଣାଇଲେ ସେମାନଙ୍କୁ କେମିତି ଫେରାଇ ଦିଆଯିବ ସେ ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବେ ଜଣେ ଫରେନ୍ ଟୁରିଷ୍ଟ ଅଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଆସିଛି। ଆଜି 44 ଜଣ ଥିଲେ, ଯେଉଁଠି ଗୋଟେ ଗ୍ରୁପ୍ 3 ଜଣ ବି ଅଛନ୍ତି, ସେମାନଙ୍କର ବି ସକାଳୁ ଆଜି ଯାଇକି ମେଡ଼ିକାଲ ଟିମ୍ ଯାଇକି ଦେଖିକି ଆସିଛି। ସେମିତିଆ ଯଦିଓ ସିମ୍ପଟମ୍ ନାହିଁ, କିନ୍ତୁ ତଥାପି ଆମେ କୌଣସି ଲୋକକୁ ରଖି ଏଠି ରିସ୍କ ନେବା ପାଇଁ ଚାହୁଁନାହୁଁ, କାହିଁକିନା ପୁରୀ ଗୋଟେ ନିହାତି ପର୍ଯ୍ୟଟନ ଶିଳ୍ପରେ ସହର। ଯଦି ବାଇଚାନ୍ସ କେଉଁ ଲୋକ, ଆମେ ଏବେ ଇଭିନ୍ କି କେରଳରୁ ହେଉ ବା ମହାରାଷ୍ଟ୍ରରୁ ହେଉ, ଯଦି ବି ସେ ଫେରିଥିବ ସେ ଜାଗାରେ ଯେଉଁଠି ବେଶୀ ମାତ୍ରାରେ ମାତିଛି ଆମର ହୁଏତ ହୋଇପାରେ। ତେଣୁ ଆମେ ହୋଟେଲ ବାବୁମାନେ ମଧ୍ୟ ସେଥିରେ ସହମତ ପ୍ରକାଶ କରିଛନ୍ତି ଏବଂ ଯେତେ ମାତ୍ରାରେ ହୋଟେଲ ବନ୍ଦ ରଖିବା ମାନେ ଏହିମାନଙ୍କୁ ନ ରଖିବା ପାଇଁ ମଧ୍ୟ କୁହାଯାଇଛି। ପ୍ରଥମେ ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଆଉ ଆମର ଜିଲ୍ଲାପାଳ ଏଡିଏମ୍ ସିଡିଏମ୍ ଟୁରିଷ୍ଟ ଅଫିସର ପୁରୀ ପାଇଁ ଯେଉଁର ବିପଦ ମାଡ଼ି ଆସୁଛି, ସେଥିପାଇଁ ଆଜିର ଯେଉଁ ବୈଠକ ବା ଆଜିର ଯେଉଁ ଆଲୋଚନା, ସେଥିରେ ସମସ୍ତ ହୋଟେଲମାନଙ୍କୁ ଆମର ଆହ୍ୱାନ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କେମିତି ଯେଉଁ ଟୁରିଷ୍ଟମାନେ ଆସିବେ ବା ଯେଉଁ ଟୁରିଷ୍ଟମାନେ ଅଛନ୍ତି ସେମାନଙ୍କୁ ପ୍ରପର୍ଲି ଯେଉଁ ପ୍ରକାର ଏଡିଏମ୍ ଆମକୁ ଯେଉଁ ପ୍ରକାର ଶିଖେଇଲେ, ସେଇ ହିସାବରେ ଲୋକମାନେ କେମିତି ହାତ ଧୋଇବେ, କେମିତି ରହିବେ, କେମିତି ତାଙ୍କର ସିମ୍ପଟମ୍ ଜଣାଯିବ, ତା ପାଇଁ ଗୋଟିଏ ଆଜି ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ହେଉଛି ଯେଉଁ ଫରେନ୍ ଟୁରିଷ୍ଟମାନେ ଆସୁଛନ୍ତି ତାଙ୍କୁ ପ୍ରପର୍ଲି, ଯେମିତି ପ୍ରତ୍ୟେକ ହୋଟେଲକୁ ମଧ୍ୟ ଆମେ ବାସନ କରୁଛୁ ଯେ କୌଣସି ହୋଟେଲରେ ଫରେନ୍ ଟୁରିଷ୍ଟକୁ ରଖିବାକୁ ନ ଦିଆଯିବ। ସେ ଯେଉଁ ଟୁରିଷ୍ଟମାନେ ଆସିବେ ବିଭିନ୍ନ ଜାଗାରେ ଏଣେ ସମୁଦ୍ରକୂଳ ବୁଲୁଛନ୍ତି, ବିଭିନ୍ନ ହୋଟେଲରେ ରହିଯିବେ, ସେ ଯେଉଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଯେ କୌଣସି ଫରେନ୍ ଟୁରିଷ୍ଟକୁ କୌଣସି ହୋଟେଲରେ ନ ରଖିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଯଦି କୌଣସି ଟୁରିଷ୍ଟ କୌଣସି ହୋଟେଲ ଭିତରେ ଯଦି କୌଣସି ରୋଗସ୍ଥ ଅବସ୍ଥା ବା ଖାସୁଛି ବା ଛେଙ୍କୁଛି ବା କ'ଣ ଜିନିଷ ହେଉଛି, ସେଥିପାଇଁ ଆମର ଟୁରିଷ୍ଟ ଅଫିସର ତାଙ୍କ ଟେଲିଫୋନ୍ ନମ୍ବର ଦିଆଯିବ, ସେଥିରେ ମଧ୍ୟ ଯୋଗାଯୋଗ ରଖନ୍ତୁ, ମୋ ନମ୍ବର ମଧ୍ୟ ଯୋଗାଯୋଗ ରଖନ୍ତୁ, CDM ନମ୍ବର ମଧ୍ୟ ଯୋଗାଯୋଗ ରଖନ୍ତୁ। ତାକୁ ଆମେ କରାଯିବା ପାଇଁ କରାଗଲା। ଆଉ ଗୋଟେ ପ୍ରସ୍ତାବ ଦିଆଗଲା ଯେ ସମୁଦ୍ର କୂଳରେ 2 ମେଡ଼ିକାଲ ଟିମ୍ ସେଠି ରହିବେ, ଯେଉଁଠି ପୋଲିସ ଷ୍ଟେସନର ବ୍ୟବସ୍ଥା ରହିଛି ସେଠି ଗୋଟେ ସର୍ବଦ୍ୱାର ପଟେ ରଖାଯିବ। କୌଣସି ଟୁରିଷ୍ଟର ଯଦି କୌଣସି ଖବର ଆସିଲା ତାହେଲେ ସେଇ ଜାଗାରେ ପହଞ୍ଚିକି ତାଙ୍କୁ କେମିତି ଆମେ ଆପାତ କରିବା, ଆଉ ଯେଉଁମାନଙ୍କୁ ଆମେ ସନ୍ଦେହ ସୃଷ୍ଟି କରିବା ସେଥିପାଇଁ ମେଡ଼ିକାଲର ବ୍ୟବସ୍ଥା ଶୀର୍ଷ ସିଟ୍ରେ ବ୍ୟବସ୍ଥା କରାହେଇଛି, ଆଉ ଯେଉଁମାନଙ୍କୁ ମଧ୍ୟ ଆମେ ଡାଉଟ୍ କରିବା ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରି କେମିତି ବାହାରକୁ ପଠାଇ ଦେବା ପାଇଁ ସେଥିପାଇଁ ଆମର ଆଜିର ନିଷ୍ପତ୍ତି ହୋଇଛି। ସହରର ସବୁ ବଡ଼ ବଡ଼ ସପିଂ ମଲ୍ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ସମୁଦ୍ରକୂଳ ପ୍ରାୟତଃ ଶୂନଶାନ, ହୋଟେଲ ଲଜିଂ ଫାଙ୍କା, ସିଂହଦ୍ୱାର ନାହିଁ ସେଭଳି ଗହଳି, ରାସ୍ତାଘାଟ ସବୁ ଅପେକ୍ଷାକୃତ ନିର୍ଜନ, ସ୍କୁଲ କଲେଜ ମାନଙ୍କରେ ଝୁଲୁଛି ତାଲା, ରାସ୍ତାରେ ନାହିଁ ସେଭଳି ଗାଡ଼ି ମୋଟରର ଭିଡ଼, ସର୍ବତ୍ର ପ୍ରାୟତଃ ଖାଁ ଖାଁ ପରିବେଶ। ଏହା ହେଉଛି ମାରାତ୍ମକ କରୋନା ଭାଇରସ ସଂକ୍ରମଣ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ କଟକଣା ଜାରି ହେବା ପରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନସ୍ଥଳୀ ପୁରୀ ସହରର ଦୃଶ୍ୟ। ସହରକୁ ଗ୍ରାସ କରିଛି କରୋନା ଆତଙ୍କ। ସରକାର କରୋନାକୁ ଏକ ବଡ଼ ବିପର୍ଯ୍ୟୟ ଘୋଷଣା କରି ବିଭିନ୍ନ ଆଡଭାଇଜରୀ ଜାରି କରିବା ପରେ ଏବେ ସହରବାସୀ ସନ୍ତ୍ରସ୍ତ। ଅନ୍ୟ ବଡ଼ ବଡ଼ ସହର ଭଳି ଲକଡାଉନ ଅନୁରୂପ ପରିସ୍ଥିତି, କମିଯାଇଛି ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ, ଲୋକମାନଙ୍କୁ ଆବରିଛି ଅଜଣା ଆତଙ୍କ, ଅଦ୍ୟାବଧି ଆବିଷ୍କୃତ ହୋଇନଥିବା ଭୂତାଣୁ ସଂକ୍ରମଣ ସମ୍ପର୍କରେ ଚାଲିଛି ଚର୍ଚ୍ଚା, ପ୍ରଚାରିତ ହେଉଛି ନାନା ଉଦ୍ଭଟ ଗୁଜବ। ଶୁକ୍ରବାରଠାରୁ ସହରର ସବୁ ସରକାରୀ ସ୍କୁଲକୁ ଛୁଟି କରିଦିଆ ଯାଇଥିଲା।
କେବଳ ପରୀକ୍ଷା ଚାଲିଥିବା କିଛି ବିଦ୍ୟାଳୟ ବ୍ୟତୀତ ସମସ୍ତ ଘରୋଇ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦେବାକୁ ଶନିବାର ଦିନ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ସବୁ ସ୍କୁଲ ବନ୍ଦ, କେବଳ କେତେକ ବିଦ୍ୟାଳୟରେ ଚାଲିଥିଲା ପରୀକ୍ଷା। ବହୁ ଲୋକ ଏକତ୍ରିତ ହେଲେ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଏବେ ଗ୍ରାହକଙ୍କ ଭିଡ଼ ଲାଗି ରହୁଥିବା ବିଗ୍ ବଜାର, ଏମ୍ ବଜାର, ବଜାର କୋଲକାତା, ବିଶାଲ ମେଗାମାର୍ଟ, ରିଲାଏନ୍ସ ପ୍ରେସ୍ ଆଦି ସପିଂ ମଲ୍ ଗୁଡ଼ିକ ବନ୍ଦ ରହିଛି। ତେଣୁ ରାସ୍ତାରେ ଅପେକ୍ଷାକୃତ ଜନସମାଗମ ହ୍ରାସ ପାଇଛି। ଅତି ଜରୁରୀ ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାରୁ ଅନେକ ଲୋକ ଘର ଭିତରେ ସମୟ ବିତାଇବା ପାଇଁ ପସନ୍ଦ କରୁଛନ୍ତି। ହୋଟେଲ ଓ ଲଜିଂରେ ରହୁଥିବା ବହିରାଗତ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ବିଶେଷ ଆବଶ୍ୟକତା ନଥିଲେ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜନଗହଳି ହେଉଥିବା ସ୍ଥାନମାନଙ୍କୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ବଡ଼ଦାଣ୍ଡ ଓ ସହରର ଅନ୍ୟ ମୁଖ୍ୟ ରାସ୍ତାମାନଙ୍କରେ ଦେଖିବାକୁ ମିଳୁନାହିଁ ଲୋକଙ୍କ ଗହଳି। ପ୍ରତ୍ୟହ ପୁରୀ ସହରକୁ 40-50 ହଜାର ଯାତ୍ରୀ ଏବଂ ପର୍ଯ୍ୟଟକ ଆସିଥାନ୍ତି। କରୋନା ଭୟରେ ସେମାନଙ୍କ ଆଗମନ ହ୍ରାସ ପାଇଛି। ସିଂହଦ୍ୱାରରେ ନାହିଁ ଦର୍ଶନାର୍ଥୀମାନଙ୍କର ସେଭଳି ଗହଳି। ମନ୍ଦିରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କଟକଣା ସୋମବାରଠାରୁ କାର୍ଯ୍ୟକାରୀ ହୋଇଛି। ଭକ୍ତମାନେ ନିର୍ଦ୍ଧାରିତ ଫର୍ମ ପୂରଣ କରି ଦାଖଲ କରିବା ପରେ ମନ୍ଦିରକୁ ଯାଉଥିବା ଦେଖାଯାଇଛି। ଅଧିକାଂଶ ବ୍ୟକ୍ତି ବ୍ୟବହାର କରୁଛନ୍ତି ମାସ୍କ। ସିଂହଦ୍ୱାରରେ ଭକ୍ତମାନଙ୍କ ପାଇଁ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ଦର୍ଶନାର୍ଥୀମାନଙ୍କୁ ଯୋଗାଇ ଦିଆଯାଉଛି ପ୍ରଶାସନ ପକ୍ଷରୁ ସାନିଟାଇଜର। ମାସ୍କ ବ୍ୟବହାର କରିବା ଓ ଧାଡ଼ିରେ ମନ୍ଦିରକୁ ଯିବାବେଳେ ତଥା ମନ୍ଦିର ଭିତରେ ପରସ୍ପରଠାରୁ 1-1.5 ମିଟର ପର୍ଯ୍ୟନ୍ତ ବ୍ୟବଧାନ ରଖିବା ପାଇଁ ସ୍ୱେଚ୍ଛାସେବୀମାନେ ପରାମର୍ଶ ଦେଉଛନ୍ତି। ଅରୁଣସ୍ତମ୍ଭ ଓ ଗରୁଡ ସ୍ତମ୍ଭକୁ ସ୍ପର୍ଶ କରିବା ଉପରେ ଜାରି କରାଯାଇଛି କଟକଣା। ଅରୁଣସ୍ତମ୍ଭକୁ ଯେପରି କେହି ଛୁଇଁ ନପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗରୁଡ ସ୍ତମ୍ଭ ଓ ଦେବଦେବୀଙ୍କ ବିଗ୍ରହଙ୍କୁ ସ୍ପର୍ଶ ନ କରିବା ପାଇଁ ମନ୍ଦିର ଭିତରେ ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପରାମର୍ଶକୁ ଯାତ୍ରୀ ଓ ପର୍ଯ୍ୟଟକମାନେ ପାଳନ କରୁଥିବା ଲକ୍ଷ୍ୟ କରାଯାଉଛି। ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ପୁରୀର ମୁଖ୍ୟ ଆକର୍ଷଣ ହେଉଛି ସୋନାଭ ବେଳାଭୂମି। କରୋନା ସଂକ୍ରମଣ ଆଶଙ୍କାରେ ଏବେ ସମୁଦ୍ର କୂଳରେ ଜନସମାଗମ ଯଥେଷ୍ଟ ହ୍ରାସ ପାଇଛି। ସମୁଦ୍ର କୂଳକୁ ନ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ବେଳାଭୂମି ଖାଲି କରିଦେବା ପାଇଁ ଉଠା ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ନିର୍ଦ୍ଦେଶ ଯୋଗୁଁ ଉଠା ଦୋକାନୀ ଓ ଯାତ୍ରୀ ତଥା ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ଅଟୋ ଚାଳକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ ମେ ମାସ ପ୍ରଥମ ସପ୍ତାହରେ ହୋଇଥିବା ପ୍ରଳୟଙ୍କରୀ ଫନି ବାତ୍ୟା ଯୋଗୁଁ ପୁରୀର ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏବେ କରୋନା ଆତଙ୍କ ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752-255-382-255-383-255-384। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। କିନ୍ନରମାନଙ୍କ ପକ୍ଷରୁ କରୋନା ସଂକ୍ରମଣ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ସୋମବାର ଦିନ ବଡ଼ ଡାକ୍ତରଖାନା ଛକରେ କିନ୍ନର ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ କରୋନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ପ୍ରଚାରପତ୍ର ଓ ମାସ୍କ ବଣ୍ଟନ କରିଥିଲେ।
କମ୍ୟୁନିଟି ଲିଡର ଦେବକୀ କିନ୍ନର, ପୁରୀ ଜିଲ୍ଲା କିନ୍ନର ସଂଘର ସଭାପତି ଦିବ୍ୟା କିନ୍ନର, ରିମଝିମ ଲାଲ କିନ୍ନର, ବ୍ଲାକ କୁଇନ କିନ୍ନର, ଦୀପା କିନ୍ନର, ଆଲିଆ କିନ୍ନର, ବାସନ୍ତୀ କିନ୍ନର ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କରୋନା ଭାଇରସ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସମସ୍ତ ପ୍ରତିଷେଧମୂଳକ ପରାମର୍ଶ ପାଳନ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା ଓ ସଂକ୍ରମଣର ଲକ୍ଷଣ ଜଣାପଡ଼ିଲେ ସଙ୍ଗେ ସଙ୍ଗେ ଚିକିତ୍ସକଙ୍କ ସହ ପରାମର୍ଶ କରିବାକୁ ସେମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଜୟ ଜଗନ୍ନାଥ। ଖୋଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସ କୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟଲୋକନାଥ ସ୍ଥିତ ପଦ୍ମିନୀ ଲଜ୍ କୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ ଓଲ୍ଡ ନର୍ସିଂ ସୁଇଟ୍ସ, ଗ୍ରାଉଣ୍ଡ ଫ୍ଲୋର, ପଦ୍ମିନୀ ଲଜ୍, ବାଟଲୋକନାଥ ରୋଡ୍, ପୁରୀ। ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ୍ ନମ୍ବର 9861112626 ଓ 8270346495। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସର ସ୍ଥିତ ଶ୍ରୀବିହାର ଶିଶୁ ମନ୍ଦିରମର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ ବେଦାନ୍ତ ବିଦ୍ୱାନ ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଉତ୍ସବକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଫେସର ଅଦ୍ୱୈତ ଚରଣ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ସେମାନଙ୍କ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରିଚାଳନା ସମିତି ସମ୍ପାଦକ ପ୍ରଫେସର ପ୍ୟାରିମୋହନ ପଟ୍ଟନାୟକ ଶିକ୍ଷାନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ ଶିଶୁ ମନ୍ଦିରମର ପ୍ରଧାନ ଆଚାର୍ଯ୍ୟା କବୟିତ୍ରୀ ଶ୍ରୀମତୀ ସୁବାସିନୀ ଧଳ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ବିଦ୍ୟାଳୟର କୃତି ଛାତ୍ର ଗୁରୁପ୍ରସାଦ ସାହୁଙ୍କୁ ଶିଶୁ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଚାଳନା ସମିତିର ଅନ୍ୟତମ ସଦସ୍ୟ ବସନ୍ତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଶୈକ୍ଷିକ ଓ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଳିକା ବିଭାଗ ତୃତୀୟ, ଶୁଭସୁଣ୍ଡା ବାରି ଦୌଡ଼ରେ ପ୍ରଥମ, ଅଣ୍ଟାକେରିରେ ଦ୍ୱିତୀୟ, 400 ମିଟର ଦୌଡ଼ରେ ଦ୍ୱିତୀୟ, ମଣି ବେହେରା ଶ୍ରେଣୀ ତୃତୀୟ, ଜିତେନ୍ଦ୍ର ମାଇ ସୂର୍ଯ୍ୟ ନାରାୟଣ ପାତ୍ର ଟି ସୂର୍ଯ୍ୟ ବେଙ୍ଗଠିଆରେ ପ୍ରଥମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏକାଙ୍କିକା କରୋନା ଓ ବିଭିନ୍ନ ନୃତ୍ୟ ପରିବେଷିତ ହୋଇଥିଲା। ଉତ୍ସବରେ ପରିଚାଳନା ସମିତିର ସଭ୍ୟ ଓ ଅଭିଭାବକ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ସେଭଳି କୌଣସି ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ସାମାନ୍ୟ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73% ଥିବା ବେଳେ ଅପରାହ୍ନରେ ମଧ୍ୟ 73% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।